ବାପାଙ୍କ ରାଗରେ ମା ଆଦରରେ ଗୁରୁଙ୍କ ଛାଟରେ ତୁମେ ପ୍ରିୟର ଅଳସି ଲାଜୁଆ ଓଠରେ ପ୍ରିୟର ପରସେ ତୁମେ ପ୍ରିୟର ପରସେ ତୁମେ ତ୍ୟାଗ ବିଶ୍ୱାସରେ ନିଷ୍କପଟ ଭାବନାରେ ଅଭିମାନିନୀ ଅଶ୍ରୁରେ ତୁମେ ବିରହୀ ଶିଳ୍ପୀର ନଗ୍ନ ମୂର୍ତ୍ତିରେ ସାଉଁଟା ସ୍ମୃତିରେ ତୁମେ ସାଉଁଟା ସ୍ମୃତିରେ ତୁମେ ଭାବନା ରାଇଜେ ନିଜକୁ ହଜାଇ କିଛି କିଛି ଲେଖିଦିଏ ମାନସ ଚକ୍ଷୁରେ କ୍ଷଣିକ ଭିତରେ ତାରା ଫୁଲ ଫୁଟିଯାଏ ତାରା ଫୁଲ ଫୁଟିଯାଏ କିଛି ଅନୁଭୂତି କିଛି ଭାବପ୍ରୀତି କିଛିଟା ଅକୁହା ଗୀତି କଲମ ମୁନରେ ସଜାଇ ଦିଏ ମୁଁ ଜନ୍ମ ନିଏ କବିତାଟି ଜନ୍ମ ନିଏ କବିତାଟି ନମସ୍କାର ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ଦେ ନ୍ୟୁଜ୍ ଲକି ସେଭେନ୍ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଦେନ୍ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା ସସ୍ମିତା ଦାସ ମ୍ୟାମ୍ ଅଛନ୍ତି କୁହାଯାଇଛି ସବୁବେଳ ପାଇଁ କବିତା ଆଉ ଓଡ଼ିଆ ସବୁବେଳ ପାଇଁ ଆମର ହୃଦୟରେ ରହିଥାଏ କବିତା କ'ଣ ଆମେ ଯେଉଁ ଜିନିଷ ବୋଲୁଛେ ତାକୁ ହିଁ କବିତା ଗୋଟେ ଜିନିଷ ଦେଖିଦେଲେ ତାକୁ ହିଁ ରାଇଟରମାନେ କବିତା ଲେଖିଦିଅନ୍ତି ଯେହେତୁ ମୋ ପାଖରେ ଜଣେ ଅଛନ୍ତି ମା' ପରି ହେବେ ତାଙ୍କର ଆଶୀର୍ବାଦ ଦେନ୍ ସବୁବେଳ ପାଇଁ ଚାହିଁବି ଆଉ କିଛି ଶିଖିବା ତାଙ୍କ ବିଷୟରେ କିଛି ଜାଣିବା କେମିତି ସାହିତ୍ୟ କ୍ଷେତ୍ରକୁ ଆସିଲେ ଆଉ କେମିତି ସାହିତ୍ୟକୁ ଆଗକୁ ନେଇକି ତାଙ୍କ ଲେଖା ମାଧ୍ୟମରେ ଅନେକ ଆୱାର୍ଡ ପାଇଛନ୍ତି ଆୱାର୍ଡ ଦେନ୍ ମତଲବ ନଥାଏ ତାଙ୍କ ପାଇଁ ଲେଖା ହିଁ ସବୁବେଳ ପାଇଁ ମହାନ ଆଉ ମାତୃଭାଷାକୁ ସବୁବେଳ ପାଇଁ ଭଲ ପାଆନ୍ତି ଆଉ କବିତା ଦ୍ୱାରା ଅନେକ କିଛି ଶିଖିବା ଜିନିଷ ସେ ସମାଜକୁ ଦେଇ ଚାଲିଛନ୍ତି ଆମେ ଦେଖିକି ସେଥିରେ କିଛି ମେସେଜ ହିଁ ସବୁବେଳ ପାଇଁ ପାଉଛେ ଚାଲନ୍ତୁ ମ୍ୟାମ୍ଙ୍କୁ ଦେନ୍ ସ୍ୱାଗତ କରିବା ମ୍ୟାମ୍ଙ୍କ ବିଷୟରେ ତାଙ୍କ ଜୀବନ ବିଷୟରେ ଆଉ କିଛି କିଛି କ୍ୱେଶ୍ଚିନ୍ ପଚାରିକି ତାଙ୍କୁ ବୁଝିବା ଆଚ୍ଛା ମ୍ୟାମ୍ ନମସ୍କାର ଆପଣଙ୍କୁ ଫାର୍ଷ୍ଟ କେମିତି ଆପଣ ଅଛନ୍ତି ବହୁତ ଭଲ ଅଛି ଆଚ୍ଛା ମ୍ୟାମ୍ କେତେ ବର୍ଷ ଆପଣ ଏଇ ଲେଖା ହେଇଗଲାଣି ଆପଣଙ୍କ ଯେଉଁ ସାହିତ୍ୟ କ୍ଷେତ୍ରକୁ କବିତା ଲେଖା ଲେଖିବା ମୋର 4 ବର୍ଷ ପାଖାପାଖି ହେଇଗଲାଣି ମୁଁ ଏଇ କରୋନା ସମୟରେ ଲେଖା ମୋର ଆରମ୍ଭ କରିଥିଲି ସେଟା ମନେ ଅଛି ଭାଲେଣ୍ଟାଇନ୍ସ ଡେ ଯେଉଁଟା ଥିଲା 14 ଫେବୃଆରୀ ସେଇଦିନ ହିଁ ମୋର ପ୍ରଥମ କବିତାଟିଏ ମୁଁ ଲେଖିବା ଆରମ୍ଭ କରିଥିଲି ମ୍ୟାମ୍ ଫାର୍ଷ୍ଟ ଆପଣଙ୍କର ଜନ୍ମ କେବେ ଘର କେଉଁଠି ଆଉ ଏବେ କେଉଁଠି ରହୁଛନ୍ତି ତା ବିଷୟରେ କିଛି କୁହନ୍ତୁ ମୋର ଜନ୍ମ 27/5/1971 ମସିହାରେ ମୋର ଘର ଆନନ୍ଦ ବଜାର ଢେଙ୍କାନାଳରେ ନହେଲେ ମୁଁ ବର୍ତ୍ତମାନ ରହୁଛି ଟାଉନ୍ ପ୍ଲାନିଂରେ ମୋର ନିଜର ଘର କରିକି ଅଛି ଆଜ୍ଞା ବହୁତ ଭଲ କଥା ମ୍ୟାମ୍ ଆପଣଙ୍କର କସ୍ତୁରୀ ହଉ ବା ହିତାଶା ହଉ ବା ବିଭାବନା ଅନେକ ମାଗାଜିନ୍ ଆପଣଙ୍କର ଲେଖା ବାହାରୁଛି ଏଇ ମାଗାଜିନ୍ ମାଧ୍ୟମରେ ଯେତେବେଳେ ଗୋଟେ ଅନେକ ଲୋକ ଦେଖୁଥିବେ ସେ ଆପଣଙ୍କୁ ଫୋନ୍ କରିଥିବେ କେମିତି ଲାଗେ ସେ ସମୟରେ ବହୁତ ଖୁସି ଲାଗେ ବହୁତ ଫୋନ୍ ଆସିଛି ମୋ ପାଖକୁ ମୁଁ ଗୋଟିଏ ଲେଖା ଲେଖିଥିଲି କର ସଂକଳ୍ପ ଗୋଟିଏ ଲେଖା ବର୍ତ୍ତମାନର ଘଟଣାବଳୀ ବିଷୟରେ ଘଟଣାବଳୀକୁ ଆଖିଆଗରେ ରଖିକି ସେଟା ଲେଖିଥିଲି ତ ଫୋନ୍ ଆସିଥିଲା ମୋତେ ବହୁତ ଖୁସି ଲାଗିଲା ଆଉ ସେଇ ଫୋନ୍ଟେ ଆସିଲେ କ'ଣ କି ଆମର ଆଗ୍ରହ ଆସେ ଆହୁରି ନୂଆ କିଛି ଲେଖିବା ପାଇଁ ସେଇଟା ଆମକୁ ବହୁତ ଉତ୍ସାହିତ କରେ ଆଚ୍ଛା ମ୍ୟାମ୍ ଆମେ ତ କଥା ହେଉଛେ ତା ଭିତରେ ଆମର ଯେଉଁ ଦର୍ଶକ ବନ୍ଧୁ ବା ଆମର ଯେଉଁ ରାଇଟର ସବୁ ରହିଛନ୍ତି ତାର ଭିତରେ ଆପଣଙ୍କର ନିଜସ୍ୱ ଲେଖା କିଛି ପଢ଼ିକି ଶୁଣନ୍ତି ହଁ ମୋର କବିତାର କାହାଣୀ ଗୋଟିଏ କବିତା ମୋର ମୁଁ ପ୍ରାୟ ଗୀତି କବିତା ବହୁତ ଲେଖେ ମୋତେ ବହୁତ ଭଲ ଲାଗେ ଆଧୁନିକ କବିତା ତ ବହୁତ କମ୍ ଅଛି ତେବେ ସେଇ କବିତାର କାହାଣୀ କବିତାରୁ କିଛି ପଢ଼ିକି ଶୁଣାଉଛି ଭାବନା ରାଇଜେ ନିଜକୁ ହଜାଇ କିଛି କିଛି ଲେଖିଦିଏ ମାନସ ଚକ୍ଷୁରେ କ୍ଷଣିକ ଭିତରେ ତାରା ଫୁଲ ଫୁଟିଯାଏ ତାରା ଫୁଲ ଫୁଟିଯାଏ କିଛି ଅନୁଭୂତି କିଛି ଭାବପ୍ରୀତି କିଛିଟା ଅକୁହା ଗୀତି କଲମ ମୁନରେ ସଜାଇ ଦିଏ ମୁଁ ଜନ୍ମ ନିଏ କବିତାଟି ଜନ୍ମ ନିଏ କବିତାଟି ଶବ୍ଦ ସଂଯୋଜନା ଅକ୍ଷର ବିନ୍ୟାସ ଯୋଡ଼ା ଯୋଡ଼ି କଟାକଟି କେବେ ଶୈଶବତ କେବେ ବାଲ୍ୟକାଳ କେବେ ଯୌବନର ସ୍ମୃତି କେବେ ଯୌବନର ସ୍ମୃତି କେତେ ସମ୍ମୋହନ କେତେ ଉଦ୍ବେଳନ ଆଶା ଆକାଂକ୍ଷାର ଜନ୍ମ କେତେ ବ୍ୟାକୁଳତା ଅତୃପ୍ତ ଅପେକ୍ଷା ପ୍ରୟାସ ପ୍ରତ୍ୟାଶା ପୂର୍ଣ୍ଣ ପ୍ରୟାସ ପ୍ରତ୍ୟାଶା ପୂର୍ଣ୍ଣ କେତେ ମିଠା କେତେ ମୁଠା ମୁଠା ମୋତିର ସପନ ପ୍ରତୀକ୍ଷାର ପଦ୍ମବନ କେବେ ପ୍ରିୟ ସାନ୍ନିଧ୍ୟର ବିଜୁଳି ସ୍ପର୍ଶତ କେବେ ଉଛୁଳା ଅଭିମାନ କେବେ ଉଛୁଳା ଅଭିମାନ ରଙ୍ଗୀନ ଆକାଶ ଦୁଷ୍ଟ ପ୍ରଜାପତି ରଙ୍ଗୀନ ଆକାଶ ଦୁଷ୍ଟ ପ୍ରଜାପତି ପକ୍ଷୀ କାକଳିର ସୁରେ କେବେ ଶିଳ୍ପୀର ନିହାଣ ମୁନରେ ମୌନାବତୀ ଗଳ୍ପ ଝରେ
ମୌନାବତୀ ଗଳ୍ପ ଝରେ କଅଁଳ ସକାଳ ଦିନ ଦ୍ୱିପ୍ରହର ଗୋଧୂଳିର ସଞ୍ଜବତୀ ଗ୍ରୀଷ୍ମ ଜଳାଏ ଶୀତ ବି ଥରାଏ ବ୍ୟଥା ଦେଇଥାଏ ମାୟାବିନୀ ଜହ୍ନ ରାତି ବ୍ୟଥା ଦେଇଥାଏ ମାୟାବିନୀ ଜହ୍ନ ରାତି ମୌସୁମୀ ଆସି ଛୁଇଁ ଦେଇଯାଏ ମୌସୁମୀ ଆସି ଛୁଇଁ ଦେଇଯାଏ ଫଲ୍ଗୁ ଖେଳେ ଫଗୁଣଟି ଶ୍ରାବଣ ଭିଜାଏ କେତେ ଆଖିପତା ମଳୟ ଦିଏ ମିଠା ତୃପ୍ତି ମଳୟ ଦିଏ ମିଠା ତୃପ୍ତି ଭାବନା ବାସ୍ତବ ଶ୍ରୁତ ବହି ଚାଲେ ନହେଉ କେବେ ତା ଇତି କବିତାର ପଂକ୍ତି ଝୁମିମ ଉଠିବ ପାଇ ପାଠକଙ୍କ ପ୍ରୀତି ପାଇ ପାଠକଙ୍କ ପ୍ରୀତି ଅତି ସୁନ୍ଦର କବିତା ମ୍ୟାମ୍ ଆଶା ମ୍ୟାମ୍ ଆପଣ ଦେଖୁଥିବେ ଆମେ ଚେଷ୍ଟା କଲେ ଅନେକ କବିତା ଗଳ୍ପ ଲେଖିପାରିବୁ ଦେନ୍ ଏମିତି କିଛି ରାଇଟର ହୋଇଛନ୍ତି ଦେନ୍ ନାଁ କରିବା ପାଇଁ ବା ନିଜକୁ କେମିତି ଆଗକୁ ବଢ଼ିବା ପାଇଁ ଅନ୍ୟ ଲେଖକ କପି କରିଥାନ୍ତି ପର ମୁହୂର୍ତ୍ତରେ ବି ସେ ଧରା ପଡ଼ିଯାଆନ୍ତି ତାଙ୍କୁ ଆପଣ କ'ଣ କରିବେ ଚେଷ୍ଟା କାହିଁ କରନ୍ତି ନାଇଁ ମୋ ମତରେ କୌଣସି ଲେଖାକୁ କପି କରିବା ଉଚିତ ନୁହେଁ ଲେଖାକୁ ପଢ଼ନ୍ତୁ ସମସ୍ତଙ୍କ ଲେଖାକୁ ପଢ଼ନ୍ତୁ ତା ଭିତରୁ ହିଁ ଆପଣ ନିହାତି ଲେଖିପାରିବେ ଦୁଇ ପଦ ମୁଁ ବି ସେଇ ମୁଁ ତ ଜନ୍ମରୁ ନଥିଲି ଲେଖିକା ତେଣୁ ମୁଁ ବି ସେଇ ବହି ପଢି ପଢି ସମସ୍ତଙ୍କ ଲେଖାକୁ ପଢି ପଢି ମୁଁ ଉତ୍ସାହିତ ହେଇକିରି ଆଜି ଦୁଇ ପଦ ଲେଖିପାରୁଛି ମୁଁ ତ ସାଧାରଣ ଗୃହିଣୀ ଦିଏ ମୋର ସ୍ୱଳ୍ପ ଜ୍ଞାନରେ ମୋର ନିଜର ଅନୁଭୂତିକୁ ମୁଁ ମୋର ଲେଖନୀରେ ବୟାନ କରିଥାଏ ଆମର ତ ପ୍ରକୃତରେ ହିନ୍ଦୁ ହିସାବରେ ଆମେ ଜଗନ୍ନାଥଙ୍କର ଶରଣାକର୍ମ କିନ୍ତୁ ମୁଁ ଛୋଟ ଦିନରୁ ଶିବ ଠାକୁରଙ୍କୁ ବହୁତ ପୂଜା କରେ ଆଜି ପର୍ଯ୍ୟନ୍ତ ବି ମୁଁ ପ୍ରତି ସୋମବାର ବର୍ଷ ଯାକ କରିଆସୁଛି ମୋର ବହୁତ ବିଶ୍ୱାସ ଅଛି ବହୁତ ଭଲ କଥା ମ୍ୟାମ୍ କହୁଛନ୍ତି ମ୍ୟାମ୍ ଯେତେବେଳେ ଆୱାର୍ଡ ପାଆନ୍ତି ସେତେବେଳେ ମୁହୂର୍ତ୍ତଟା କେମିତି ଲାଗେ ବହୁତ ଖୁସି ଲାଗେ ମୁଁ ଆୱାର୍ଡ ପାଇଛି ଆମର ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ପଦ୍ମଶ୍ରୀ ହଳଧର ନାଗ ଆଉ ଆମର ପ୍ରସନ୍ନ ପାଠଶାଣୀ ସାର୍ ଏମିତି ଆଉ ସାବରମତୀ ପଦ୍ମଶ୍ରୀ ସାବରମତୀ ମ୍ୟାମ୍ ସମସ୍ତଙ୍କଠୁ ମୁଁ ଆୱାର୍ଡ ପାଇଛି ବହୁତ ଉତ୍ସାହିତ ଲାଗେ ସେମାନେ ମୋତେ ବହୁତ ଏନକରେଜ୍ କରନ୍ତି ଏଇ ସାହିତ୍ୟ ପ୍ରତି ଆଚ୍ଛା ମ୍ୟାମ୍ ଆପଣ ତ ଜଣେ ରାଇଟର ସୋସିଆଲ ମିଡ଼ିଆ ଆମ ପାଇଁ ଉପକାର ରହୁଛି ନା ଉପକାର କରୁନି ଆପଣଙ୍କ ମତ କ'ଣ ରହିବ ସୋସିଆଲ ମିଡ଼ିଆ ଉପକାର କରୁଛି ନିହାତି ରୂପରେ କାରଣ ବର୍ତ୍ତମାନ ତ ଯାନ୍ତ୍ରିକ ଯୁଗ ହେଇଗଲାଣି ସବୁ ପିଲାମାନେ ହିଁ ସେଇଥିରେ ହିଁ ତାଙ୍କର ସମୟ ଅତିବାହିତ କରୁଛନ୍ତି ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ଜାଣିବା ବିଷୟ ମଧ୍ୟ ସେଇଥିରେ ଆମେ ଶିଖିବାକୁ ପାଉଛୁ ଆଉ ତା ସପକ୍ଷରେ ମୁଁ ବହୁତ ଭଲ କଥା ମ୍ୟାମ୍ ଆପଣ ଦେଖୁଥିବେ ସାହିତ୍ୟ ବା ଓଡ଼ିଆ କବିତା ହଉ ଗପ ହଉ କହୁଛନ୍ତି ପାଠକ ସଂଖ୍ୟା କମିଯାଉଛି କିନ୍ତୁ ପାଠ ସଂଖ୍ୟା ଦେଖିଲେ ତ ଲାଗୁଛି ଅଧିକ ଅଧିକ ବିଭିନ୍ନ ସାହିତ୍ୟ ସଭା ବିଭିନ୍ନ ସମ୍ମିଳନ ଆପଣଙ୍କ ମତଟା କ'ଣ ଦେବେ ଆମ ଦର୍ଶକଙ୍କୁ ହଁ ଆମର ଯଦି ସାହିତ୍ୟ ପ୍ରତି ଅନୁରାଗ କମିଯାଉଛି ବୋଲି କହୁଛନ୍ତି କିନ୍ତୁ ସେଇଟା ପ୍ରକୃତରେ ନୁହେଁ ଅଛି ଲୋକମାନଙ୍କ ଭିତରେ କିନ୍ତୁ କାର୍ଯ୍ୟ କାହାର କାର୍ଯ୍ୟବ୍ୟସ୍ତ ନେଇ କିଏ କ'ଣ ସମୟ ଦେଇପାରୁନାହାନ୍ତି କିନ୍ତୁ ଯଦି ନଥାନ୍ତା ତାହେଲେ ଏତେ ସମ୍ବାଦପତ୍ର ଏତେ ବହି ସବୁ ପ୍ରକାଶିତ ହେଇ ହୁଅନ୍ତା ନାହିଁ ନିଶ୍ଚିତ ଭାବରେ ସାହିତ୍ୟ ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉଜ୍ଜଳମୟ ମ୍ୟାମ୍ ଆପଣ ଯେତେବେଳେ କବିତା ଆଶ୍ରୟ ଯାଆନ୍ତି ତିନି ଚାରି ଘଣ୍ଟା ଯେତେବେଳେ ଘରୁ ସବୁ ଭୁଲି ଯାଆନ୍ତି କେମିତି ଲାଗେ ସେ ସମୟଟା ଯେଉଁ କବିତା ଆଶ୍ରୟ ସେଠି ଜଣାପଡ଼େନି କାରଣ ଗୋଟେ କବିର କବିତା ପ୍ରତି ହଉ ସାହିତ୍ୟ ପ୍ରତି ହଉ ଏତେ ଆସକ୍ତି ଥାଏ ସେ ନିଜର ଘର ପରିବାରକୁ ବି କିଛି ସମୟ ପାଇଁ ଭୁଲି ଯାଇଥାଏ ଆଉ ସେଇଥିରେ ବହୁତ ଆନନ୍ଦ ବହୁତ ତୃପ୍ତି ମିଳେ ତାକୁ ମାନସିକ ଶାନ୍ତି ବି ମିଳେ ବହୁତ ଭଲ କଥା ମ୍ୟାମ୍ କହୁଛନ୍ତି ମ୍ୟାମ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖୁଥିବେ ଯେହେତୁ ଏବେ ଆମର ଓଡ଼ିଆ ପର୍ବ ରଜ ବି ଆସୁଛି ତା ଉପରେ ଆପଣଙ୍କର କ'ଣ ସବୁ ରହିଛି କହିବା ବା ଆମର ଓଡ଼ିଆ
ସଂସ୍କୃତି ବା ବାର ମାସରେ ତେର ପର୍ବ ତାପରେ କଣ କହିବେ କେମିତି କଣ ପାଳନ କରିବେ? ଆମ ଓଡ଼ିଆଙ୍କର ତ ବାର ମାସରେ ତେର ପର୍ବ ନିଶ୍ଚିତ ରୂପରେ, ଆଉ ଆମେ ଆମର ସଂସ୍କୃତିକୁ ଭୁଲିବା ଆଦୌ ଉଚିତ ନୁହେଁ। ଆଗରୁ ସବୁ ଗାଁ ଗହଳିରେ ଯେଉଁ ରଜ ପାଳନ ହେଉଥିଲା ଖୁବ ଧୁମଧାମରେ, ଆମେ ଯେତେବେଳେ ଛୋଟ ଥିଲୁ ମନେ ପଡ଼ୁଛି, ଆଉ ଏବେ ସହରରେ ପ୍ରାୟ ସେସବୁ ନାହିଁ, କିନ୍ତୁ ଆମେ ତାକୁ ଭୁଲିବାନି। ଆମର ଯେତେ ବି ପର୍ବପର୍ବାଣି ଅଛି ତାକୁ ଆମେ ମନେ ରଖିକି ପାଳନ କରିବା। ଆଶା ମ୍ୟାମ, ଆପଣ ଦେଖୁଥିବେ ଆଜିର ଯୁବ ସମାଜ ମାନେ ସେମାନେ ସାହିତ୍ୟ ପ୍ରତି ଧୀରେ ଧୀରେ ଆସିଲେଣି, ତାଙ୍କୁ ଆପଣ କଣ କହିବେ ବା ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ? ମୁଁ ନୂତନ ଯୁବପିଢ଼ିଙ୍କୁ ଏହା କହିବି କି ସାହିତ୍ୟ ନଥିଲେ ସମ୍ବେଦନଶୀଳତା ଲୋପ ପାଇଯିବ, ଅର୍ଥନୀତି ବିଗିଡ଼ିଯିବ, ସମାଜର ବ୍ୟବସ୍ଥା ବି ଭୁଶୁଡ଼ି ପଡ଼ିବ। ତେଣୁକି ସମସ୍ତେ କିଛି ନା କିଛି, ଯିଏ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ନିଜର ଅନୁଭୂତି ଅନୁଭବ ଏବଂ ସାରସ୍ୱତ ଚେତନାକୁ ନେଇକରି କିଛି କିଛି ଲେଖିବା ଜରୁରୀ। କିଏ ଜାଣେ କାହାର ଲେଖା କାଳଜାୟୀ ଏବଂ ପ୍ରେରଣାଦାୟୀ ହୋଇ ରହିଯିବ। ଯୁବପିଢ଼ିଙ୍କୁ ମୋର ଅନୁରୋଧ, ସେମାନେ କିଛି ନା କିଛି ଲେଖନ୍ତୁ ସମାଜ ପାଇଁ। ଏ ଲେଖା କେମିତି ଜାରି ରଖିବେ ଆପଣ? ନିଶ୍ଚିତ ଆଚ୍ଛା, ବହୁତ ଭଲ କଥା। ମ୍ୟାମ ଗୋଟେ କ୍ୱେଶ୍ଚିନ୍, ଆପଣ ଦେଖୁଥିବେ ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗରେ, ଏକ୍ଜାମ୍ପଲ ଆମର ଦ୍ରୌପଦୀ ମୁର୍ମୁ, ଆପଣ ଯୋଉ ରାଇଟର ମାନେ ଯୋଉ ଯାହା ଟ୍ୟାଲେଣ୍ଟ ଅଛି ଦେଖିବା ପାଇଁ, ଖାସ କରି ଗାଁ ଗହଳିରେ ଯୋଉ ନାରୀମାନେ, ତାକୁ ଆପଣ କଣ ମେସେଜ ଦେବେ? ଗାଁ ଗହଳିରେ ନାରୀମାନେ ଏବେ ମଧ୍ୟ ସଚେତନ ଅଛନ୍ତି। ମୁଁ ଗୋଟେ ଶକ୍ତି ବାହିନୀର ପ୍ରେସିଡେଣ୍ଟ ହିସାବରେ ଆର ବର୍ଷ ମୋର ଗୋଟେ ପ୍ରୋଗ୍ରାମ କରିଥିଲି, ବହୁତ ଜାଗାରେ ଗାଁ ମାନଙ୍କୁ ଯାଇକିରି ମୁଁ କରିଛି। ସେଠି ବି ନାରୀମାନେ ଆଗକୁ ଆସିଲେଣି, ଆସ୍ତେ ଆସ୍ତେ ସେମାନେ ସଚେତନ ହେଲେଣି। ଏତିକି ବାର୍ତ୍ତା ଦେବି, ସେମାନେ ଆହୁରି ସଚେତନ ହୁଅନ୍ତୁ, ନିଜର ନିଜ ବିରୁଦ୍ଧରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ତାର ଦୃଢ଼ ପ୍ରତିବାଦ କରନ୍ତୁ, ଚୁପ୍ ହିଁ ରହନ୍ତୁନି। ବହୁତ ଭଲ କଥା ମ୍ୟାମ କହିଛନ୍ତି। ପିଲାମାନଙ୍କ ସପୋର୍ଟ କେମିତି କ'ଣ ରହିଛି କବିତା ପ୍ରତି ଆପଣଙ୍କୁ? ମୋର ପିଲାମାନଙ୍କର ନିହାତି ସପୋର୍ଟ ରହିଛି, ସେମାନେ ଯେତେବେଳେ ଦେଖନ୍ତି ମୋର କବିତା ଗୁଡ଼ିକୁ, ମୋର ପ୍ରୋଗ୍ରାମ ବିଭିନ୍ନ ପ୍ରୋଗ୍ରାମ ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି, ଆଉ ସେମାନେ ବି ବହୁତ ମୋତେ ଉତ୍ସାହ ଦିଅନ୍ତି। ନାଇଁ ବହୁତ ଭଲ କଥା ମ୍ୟାମ କହୁଛନ୍ତି। ମ୍ୟାମ ଗୋଟେ କ୍ୱେଶ୍ଚିନ୍, ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗରେ ଥାନ୍ତି, ଆପଣ ଜଣେ ନାରୀ ଅନେକ କାର୍ଯ୍ୟ କରୁଛନ୍ତି, ଆପଣ ଜଣେ ବିଶିଷ୍ଟ ଲେଖିକା, କିନ୍ତୁ ଗୋଟେ ପୁଅଟେ ଯେତେବେଳେ ଜନ୍ମ ହୋଇଥାଏ ଦେନ୍ ତାକୁ ସମସ୍ତେ ଖୁସି ଥାନ୍ତି, ସେ ଚାରିଆଡ଼େ ମିଠା ବାଣ୍ଟିଥାନ୍ତି। ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୋଇଥାଏ ମ୍ୟାମ, କାହିଁକି ସେ ଝିଅ ପ୍ରତି ଖୁସି ନଥାନ୍ତି? ସେ ପରିବାର ସମୟ ପରିବର୍ତ୍ତନ ହେଲାଣି କ'ଣ ପାଇଁ? ସମୟ ପରିବର୍ତ୍ତନ ନିଶ୍ଚିତ ରୂପେ ତ ହେଲାଣି, ମାନେ ସେଇଟା ଝିଅମାନଙ୍କ ଜନ୍ମ ହେଲେ ଖୁସି ଆଗରୁ ହଉନଥିଲେ, କିନ୍ତୁ ଏବେ ପ୍ରାୟ। ଆଶା ମ୍ୟାମ ଆଉ ଗୋଟେ କବିତା କିଛି ପଢ଼ିକି ଆମ ଦର୍ଶକ ମାନଙ୍କୁ ଶୁଣନ୍ତୁ। ମୋର ଗୋଟେ କବିତା ପ୍ରେମ ଉପରେ ଅଛି, ସେଇଟା ମୁଁ ପଢ଼ି ଶୁଣାଉଛି। କାରଣ ପ୍ରେମ ସମସ୍ତେ, ସେ ସ୍ୱାମୀ ସ୍ତ୍ରୀର ହେଉ, ଭାଇ ଭଉଣୀର ହେଉ, ମାତା ପୁତ୍ରର ହେଉ, ପ୍ରେମର ଡୋଳିରେ ସମସ୍ତେ, ସାରା ସଂସାର ତ ସେଥିରେ ହିଁ ବନ୍ଧା ନା, ତେଣୁ ସେଇ ପ୍ରେମକୁ ନେଇ ମୁଁ ଗୋଟେ କବିତା ଲେଖିଛି। କବିତାର ଶୀର୍ଷକ ପ୍ରେମ। ବାପାଙ୍କ ରାଗରେ ମା ଆଦରରେ ଗୁରୁଙ୍କ ଛାଟରେ ତୁମେ, ପ୍ରିୟର ଅଳସୀ ଲାଜୁଆ ଓଠରେ, ପ୍ରିୟର ପରସେ ତୁମେ, ପ୍ରିୟର ପରସେ ତୁମେ, ତ୍ୟାଗ ବିଶ୍ୱାସରେ ନିଷ୍କପଟ ଭାବନାରେ, ଅଭିମାନିନୀ ଅଶ୍ରୁରେ ତୁମେ, ବିରହୀ ଶିଳ୍ପୀର ନଗ୍ନ ମୂର୍ତ୍ତିରେ, ସାଉଁଟା ସ୍ମୃତିରେ ତୁମେ, ସାଉଁଟା ସ୍ମୃତିରେ ତୁମେ, ଲାଲି ଗୋଲାପରେ କଦମ୍ବ ତନୁରେ, ରଜନୀ ଗନ୍ଧାରେ ତୁମେ, ସୂର୍ଯ୍ୟ ସ୍ନାତା ସେହି ସୂରୁଜମୁଖୀରେ, ଜହ୍ନାଓ କଇଁରେ ତୁମେ, ଜହ୍ନାଓ କଇଁରେ ତୁମେ, ବର୍ଷାର ବିନ୍ଦୁରେ ମୃଦୁ ମଳୟରେ, ଫଗୁଣ ଫଗୁରେ ତୁମେ, ପାହାନ୍ତି ଶିଶିର ଜହ୍ନ ଜ୍ୟୋତ୍ସ୍ନାରେ, ଅସୀଣ ସନ୍ଧ୍ୟାରେ ତୁମେ, ଅସୀଣ ସନ୍ଧ୍ୟାରେ ତୁମେ, ଆଦ୍ୟ ଆଷାଢ଼ର ବତୁରା ମାଟିରେ ମହ କରେ ଥାଅ ତୁମେ, ସବୁଜ କ୍ଷେତରେ ବନ ଝରଣାରେ, ଫୁଲେଇ ନଈରେ ତୁମେ, ବୀର ଯବାନଙ୍କ ନିଃସ୍ୱାର୍ଥ ସେବାରେ ତ୍ରିରଙ୍ଗାରେ ହସ ତୁମେ, ବିଭୁ ଦର୍ଶନରେ ନାମ କୀର୍ତ୍ତନରେ, ସର୍ବପରିବ୍ୟାପ୍ତ ତୁମେ, ସର୍ବପରିବ୍ୟାପ୍ତ ତୁମେ।
अति सुंदर कविता मैम कर मैम अनेक राइटर अछंते के प्रकृति उपरे के अलाला सब नेके जानी नेके लिखछंती आपन को लेखा आमे सुनिछु आपन सब प्रकार कविता लिखि परम हां मो सब प्रकार कविता लिखि छी आमर महापुरुषक पुरुषमु नेकरी तांक उपरे कविता लिखि छी श्रमिक गरीब खटिकिया समस्त मुंडपतिया उपरे गोटे कविता लिखली बहुत पाठकीय आदृति लाभ करथिला प्रकृति उपरे त सबळे मु प्रकृति को बहुत भल पाए तेनो प्रकृति उपरे बहुत कविता मोर अछि आउ एंति बहुत प्रकार मा उपरे कविता अछि सब सब मु कोठि छाडिनि समस्त नै कविता लिखिछि मैम आपण निहाती उपरे कविता असर लोक माने कहंती सेठी कविता असर त दिया जाउछि आपण को मत कविता से कविता असर खाली कोन कविता आलोचना ना आउ किछ आलोचना भी सेठी करा छै नहीं कविता खाली आलोचना करा जाए ना आमर भाषा साहित्य विषय रे भी बहुत किसी गुणी ज्ञानी व्यक्तित्व से आसी था से तो बहुत किसी आम शिखी पार पुणा मानने विभिन्न टपिक से कहती से बहुत शिक्षण जिनस कहते आम को शिक्षा लाभ करता बहुत किसी मैम कह साहित्य साहित्य आपण को मतलब कौटी थाए साहित्य कौटी आम रही दरकार साहित्य कौटी आम देखिपर अनेक कही था सब जगह ही साहित्य रही आम बसिक लिखि देखा गोटे साहित्य आप मत कौट रही साहित्य प्रकृत में साहित्य सबुठ अच्छी एमती सूर्योदय वर्ण विभारे साहित्य अच्छी पक्षीर काकली साहित्य अच्छी निरवतारे भी साहित्य अच्छी खटिकिया दिन मजुरिया दुखरे कष्ट भी साहित्य अच्छी सबुठ साहित्य अच्छी बहुत भल मैम फैमिली सपोर्ट के फैमिली सपोर्ट बहुत बढ़िया अच्छी मोर हजबैंड तो मत बहुत कोऑपरेट करती आर देह सुस्थ थे भी से मत विभिन्न कार्यक्रम अटेंड करने को सुजोग दिखती से मोर मुझे बहुत गर्वित मोर हजबैंड बहुत सपोर्ट पाँची से मोबाइल बहुत बड़ा तो बहुत भल कथा मैम कह आम पाखे झील अच्छा सार अच्छा आम पाखे सार आप नमस्कार फास्ट नमस्कार केमती लगुच मैम साहित्य प्रति अनेक सुनाम अर्जन कर सारी केमती लगुच निहत भल लगुच पर जो स्वामी स्त्री मध्य जो जन साहित्य साधना करमाज स्वीकृति देखिए यार बोले आम कौन पारे आपण सपोर्ट एमती सब रही निहती रही आज्ञा बहुत भल कथा ओडिया भाषा सर ओडिया भाषा प्रति आप मत ओडिया तो प्रिय भाषा आज्ञा मोर कलेज क्यारियर मध्य संस्कृत साहित्य ओडिया साहित्य भितर मोर अनुराग थाए जोटा कि मत भल लगे सी कलेज क्यारियर डिबेट कंपिटिशन हो बक्तृता प्रतिजोगिता ये समय किसी करी रिटायरमेंट लाइफ पर रिटायरमेंट लाइफ पर जदि से पड़ेगा अनुराग रही साहित्य प्रति अनुराग रही दरकार आदर्श को अनुकरण करवा दरकार सी नारी सी गोटे नारी को माने रईरंगपुर रईसेना को से जापारे निष्ठा अध्यवसाय त्याग बल तेणु आम नारी हिसाब से सब निहाती अनुकरण करवा दरकार मैम लेखाड़ा बेस लोकप्रियता पाई समस्त खुशी होती बेस गोटे लेखा थी आपसे कि हाँ लेखा मु नारी उपरे गोटे लेखा लिखी थी से बहुत पाठकीय आदृति लाभ कर मोर से लेखार बहुत भल कथा मैम लास्ट जावा पूर्व आप लेखा जारी रखे हाँ निश्चित रूप मुझे मोर समय बाहर करके मोर
कर्मजंजाळरु समय बाहर करे मो सोइबा पूर्वरु निहाति मोर लेखा को लेखी करी सोए किंतु मोर एटा गोटे अभ्यास रे पूरा पड़ी गलाणी आ न लेखले मते रात्रि निद होइनि मो जहा हो पदे द्विपद लेखे भगवान उपरे आशा भरोसा मोर अच्छी देखा जाऊ भगवान मते कोठी कि नउछन्ति मोर लक्ष्य स्थल रे पहुँचाई पारछन्ति कि नै बहुत भल कथा आम सहित थे विशिष्ट लेखिका रोटेरियन सस्मिता दास मैम थे सहित आम कथु आउ कौन सब आवार्ड पाइन तक तो बुझार माध्यम आपको देखेबू बहुत एमती आगे जातु एमती ओडिया भाषा को उच्चतर को उच्चतर नहीं पहुँचातु आमती सी आम समाज को यूथ मान को हूँ आम जिते सब अच्छा ओडिया प्रेमी ओडिया हो बाहर हो समस्ते देखु आई मेसेज पात तो प्रयास मोर जमी जारी रखी जारी रखी आपण को भल पाइबा सबल पाई एमती था पुणी थे नेक्स्ट जगह नेक्स्ट दिन देखा आउटे कथा से कथा सबल पाई लास्ट को कही थाए बापा मां को सबल पाई सम्मान करतु निज गुरु को कारण सी हूं प्रथम निज कर्म आ निज जेनिक सबल पाई जारी रखि था अवश्य आपने सफल होकर पहुंची पारे मैम रोच नमस्कार पुणी थे के देखा मुझे प्रिय न्यूज लक्ष्मी 7 रोच नमस्कार।